ବେଳେବେଳେ ସମୟ ଏମିତି ଆମକୁ ଘାଣ୍ଟିଥାଏ ଯେ ସବୁ ଆମେ ଜାଣିଥାଉ, କିନ୍ତୁ ଫେସ୍ କରିବା ପାଇଁ ଆମ ପାଖରେ ପେସେନ୍ସ ନଥାଏ। ଆମେ ନିଜକୁ ଦୁର୍ବଳ ମନେ କରିଥାଉ ଯେ ମୋର ଏଠି ସବୁ କିଛି ସରିଗଲା, ୟା ପରେ ମୋ ଜୀବନର କିଛି ମୂଲ୍ୟ ହିଁ ନାହିଁ। ତ ବନ୍ଧୁ, ଏଠି ମୁଁ ଗୋଟିଏ କଥା କହିବି, ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସଡ଼କ କେବେ ସିଧା ଯାଇନଥାଏ ସାଙ୍ଗମାନେ। କିଛି ସମୟ ଚାଲିଲା ପରେ ନିଶ୍ଚୟ ତାର ମୋଡ଼ ବଦଳିଥାଏ। ଠିକ୍ ସେହିପରି ଆମର ଅସୁବିଧା, ଆମ ଜୀବନରେ ଆସୁଥିବା ଘାତ ପ୍ରତିଘାତ ବେଶୀ ସମୟ ରହିବନି ବନ୍ଧୁ। ସମୟ ଆସିଲେ ସେ ବି ମୋଡ଼ ବଦଳାଇବ। କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆମର କର୍ତ୍ତବ୍ୟ। କଥା ଆମର, ବିଚାର ଆପଣଙ୍କର। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓ ହଁ, ଆପଣ ମତାମତ ଅପେକ୍ଷାରେ ରହିଲେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।